ଆଜି ତୁମ ପାଇଁ ଗୋଟିଏ ସୁନ୍ଦର କାହାଣୀ ଅଛି, କହୁଛି ମନ ଦେଇ ଶୁଣ। ଗୋଟିଏ ଗାଁରେ ଚାରିଜଣ ବ୍ରାହ୍ମଣ ଥିଲେ। ଦିନେ ସେମାନେ ଗୋଟିଏ ଜଙ୍ଗଲ ଦେଇ ଯାଉଥିଲେ। କିଛି ବାଟ ଯାଉ ଯାଉ ସେମାନେ ଗୋଟିଏ ଆଶ୍ରମ ଦେଖିଲେ। ସେହି ଆଶ୍ରମରେ ରହୁଥିଲେ ଯୋଗୀ ଭୈରବାନନ୍ଦ। ଚାରି ବ୍ରାହ୍ମଣ ସେହି ଆଶ୍ରମ ପାଖକୁ ଗଲେ ଏବଂ ଯୋଗୀଙ୍କୁ ପ୍ରଣାମ କଲେ। ଯୋଗୀ ମହାରାଜ ବ୍ରାହ୍ମଣମାନଙ୍କୁ ଦେଖି ପଚାରିଲେ, ତୁମେମାନେ କିଏ? ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ? ମହାରାଜ, ଆମେ ଆପଣଙ୍କ ଦିବ୍ୟଜ୍ଞାନ ବିଷୟରେ ଅନେକ ଶୁଣିଛୁ, ହେଲେ କେବେ ଦର୍ଶନ କରିନଥିଲୁ। ଆଜି ସ୍ୱଚକ୍ଷୁରେ ଦର୍ଶନ କରି ଆମେ ଧନ୍ୟ ହେଲୁ। ମହାରାଜ, କ'ଣ ଆମକୁ କିଛି ଚମତ୍କାର ଦେଖାଇ ପାରିବେ? ଯୋଗୀ ତାଙ୍କ ଯୋଗବଳରେ ଜାଣିପାରିଲେ, ଏମାନଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଏମାନେ ସାଧାରଣ ଲୋକ। ତେଣୁ ଯୋଗୀ ସେ ଚାରି ବ୍ରାହ୍ମଣଙ୍କୁ କିଛି ସାହାଯ୍ୟ କରିବାକୁ ଚାହିଁଲେ ଏବଂ ଆଶ୍ରମ ଭିତରକୁ ଗଲେ। ଚାରୋଟି କୋଦାଳ ଆଣି ଚାରି ବ୍ରାହ୍ମଣଙ୍କୁ ଗୋଟେ ଗୋଟେ କରି ଧରେଇ ଦେଲେ। ମହାରାଜ, ଏସବୁ କ'ଣ? ଏଇ ଗାଁ ପାଖରେ ଗୋଟିଏ ପୋଖରୀ ଅଛି, ପୋଖରୀକୁ ଲାଗି ଗୋଟିଏ ବଡ଼ ଗଛଟେ ଅଛି। ସେଇ ଗଛ ପାଖରେ ଯେଉଁ ନାଲି ମାଟି ଅଛି, ସେଇ ମାଟିକୁ ଖୋଳ ଆଉ ନିଜ ନିଜର ଭାଗ୍ୟ ବଦଳାଅ। ଯାଅ। ତାପରେ ବ୍ରାହ୍ମଣମାନେ ଯୋଗୀଙ୍କଠାରୁ ବିଦାୟ ନେଇ ସେଇ ଗଛ ପାଖରେ ଆସି ପହଞ୍ଚିଲେ। କାଳ ବିଳମ୍ବ ନ କରି ସେ ନାଲି ମାଟି ଖୋଳିବାକୁ ଲାଗିଲେ। କିଛି ସମୟରେ ପ୍ରଥମ ବ୍ରାହ୍ମଣକୁ କିଛି ତମ୍ବା ପଥର ମିଳିଲା। ଦେଖ ଦେଖ, ଆରେ ଦେଖ, ଏସବୁ ତମ୍ବା ପଥର, ଚାଲ ଆମେ ସମସ୍ତେ ଆକୁ ସମାନ ଭାଗରେ ବାଣ୍ଟିକି ନେଇଯିବା। ଆରେ, ଆମକୁ ସୁନା ଦରକାର, ଆଉ ଯେତେବେଳେ ଯାଏ ସୁନା ମିଳିନି ଆମେ ଖୋଳିବୁ। ତୋର ଯଦି ଯିବାର ଅଛି ଯା, ହେଲେ ଆମେ ସୁନା ନ ନେଇକି ଘରକୁ ଯିବୁନି। ହଁ, ପ୍ରଥମ ବ୍ରାହ୍ମଣ ଯାହା ଯେତିକି ପାଇଲା ସେତିକିରେ ସନ୍ତୁଷ୍ଟ ଥିଲା, ତେଣୁ ତମ୍ବାତକ ଧରି ଘରକୁ ଚାଲିଗଲା। ତାପରେ ଦ୍ୱିତୀୟ ବ୍ରାହ୍ମଣକୁ କିଛି ଚାନ୍ଦିର ପଥର ମିଳିଲା। ଏ ଦେଖ ଦେଖ, ଏ ଚାନ୍ଦି ପଥର, ମୁଁ ବହୁତ ଭାଗ୍ୟଶାଳୀ, ଚାଲ ଏଥର ଆମେ ଆକୁ ନିଜ ନିଜ ଭିତରେ ବାଣ୍ଟି ନେବା। ବୋଧେ ଯୋଗୀ ମହାରାଜ ଏଇ ମୂଲ୍ୟବାନ ଦ୍ରବ୍ୟ କଥା କହୁଥିଲେ। ଆରେ, ଆମକୁ ଏ ଯାଏ ସୁନା ମିଳିନି, ଆମକୁ ଆହୁରି ଖୋଳିବାକୁ ପଡ଼ିବ, ତୁ ଯଦି ଯିବା କଥା ଯା। ଦ୍ୱିତୀୟ ବ୍ରାହ୍ମଣ ତା ପ୍ରାପ୍ତିରେ ପ୍ରସନ୍ନ ଥିଲା। ସେ ଚାନ୍ଦି ପଥର ଗୁଡ଼ିକୁ ଧରି ଘରକୁ ଚାଲିଗଲା। ଆରେ ଦେଖ ଦେଖ, ଇଆଡ଼େ ଟିକେ ନଜର କର, ଆରେ ସୁନା ମିଳିଗଲା, ସୁନା। ଚାଲ ଏଥର ଆମେ ଘରକୁ ଯିବା ଆଉ ଆକୁ ବାଣ୍ଟି ନେବା। ନା ନା, ଏ ନିଶ୍ଚିତ ରହସ୍ୟମୟ ଜାଗା। ପ୍ରଥମେ ତମ୍ବା, ତାପରେ ଚାନ୍ଦି, ତାପରେ ସୁନା। ଯଦି ମୁଁ ଆଉ ଟିକେ କଷ୍ଟ କରିବି ତାହେଲେ ମୋତେ ନିଶ୍ଚୟ ହୀରା ମିଳିବ। ତୁ ଯା, ମୁଁ ହୀରା ନେଇକି ହିଁ ଯିବି। ଦେଖ, ଏତେ ଲୋଭ କରିବା ଠିକ୍ ନୁହଁ, ଶେଷରେ ତତେ କିଛି ମିଳିବନି। ଆରେ, ଆମକୁ ତ ଏତେ ସବୁ ମିଳିଲାଣି, ଚାଲ ଏଥର ଆମେ ଘରକୁ ଯିବା, ଏ ହୀରା ନିଶା ଛାଡ଼। ନା ନା, ମୁଁ ତତେ ତୋ ସୁନା ଭାଗ ମାଗିବିନି, ତୁ ଯା। ତାପରେ ତୃତୀୟ ବ୍ରାହ୍ମଣ ସେଠୁ ସୁନା ନେଇ ଚାଲିଗଲା। କିନ୍ତୁ ଚତୁର୍ଥ ବ୍ରାହ୍ମଣ ସେମିତି ଖୋଳିବାରେ ଲାଗିଥାଏ। ସେତେବେଳକୁ ସମୟ ଅନେକ ହେଲାଣି,
କିନ୍ତୁ ବ୍ରାହ୍ମଣ ଖୋଳିବା ବନ୍ଦ କରୁନଥାଏ। ଏମିତି ଖୋଳୁ ଖୋଳୁ ମାଟିରେ ବହୁତ ବଡ଼ ସୁଡ଼ଙ୍ଗଟିଏ ଦେଖାଗଲା। ଆଉ ଅଚାନକ ବ୍ରାହ୍ମଣ ସେଇଥିରେ ଖସି ପଡ଼ିଲା। ତାପରେ ସେ ଖସି ଖସି ଯାଇ ଗୋଟିଏ ବଡ଼ ଗୁମ୍ଫାରେ ପହଞ୍ଚିଲା। ସେଠି ପହଞ୍ଚି ଦେଖିଲା ସୁନା ରୂପା ହୀରା ଲୀଳା ମୋତି ମାଣିକ ଅନେକ ମୂଲ୍ୟବାନ ଦ୍ରବ୍ୟର ଗୋଟିଏ ଭଣ୍ଡାର। ଆଉ ସେଇଠି ଗୋଟିଏ ଲୋକଟେ ଠିଆ ହୋଇଛି, ଯାହା ମୁଣ୍ଡରେ ଗୋଟିଏ ବଡ଼ ଚକ୍ରୀ ବୁଲୁଛି। ବ୍ରାହ୍ମଣ ବଡ଼ ତାଜୁବ ହୋଇଗଲା। ତୁମେ କିଏ ଆଉ ଆଉ ଏଠି କ'ଣ କରୁଛ? ଆଉ ତୁମ ମୁଣ୍ଡରେ ଇଏ ଚକ୍ରୀ କ'ଣ? ବ୍ରାହ୍ମଣ ଏତିକି କହିବା ମାତ୍ରେ ଚକ୍ରୀଟି ସେ ଲୋକ ମୁଣ୍ଡରୁ ବ୍ରାହ୍ମଣ ମୁଣ୍ଡକୁ ଚାଲି ଆସିଲା। ଆରେ ଆରେ ଇଏ କ'ଣ, ଇଏ କ'ଣ ହଉଛି? ଏ ଭାଇ, ଏ ଚକ୍ରୀକୁ ମୋ ମୁଣ୍ଡରୁ କାଢ଼। ମୁଁ କିଛି କରିପାରିବିନି, ଏସବୁ ଈଶ୍ୱରଙ୍କ ଇଚ୍ଛା। ଏବେ ତମକୁ ଏ ରତ୍ନଭଣ୍ଡାରର ଜଗୁଆଳି ହିଁ ରହିବାକୁ ପଡ଼ିବ। ଜଗୁଆଳି? ହଁ, ଜଗୁଆଳି। ନା ତମକୁ ଭୋକ ହବ ନା ଶୋଷ, ନା ତମର ବୟସ ବଢ଼ିବ, ତମକୁ ଏଠି ମରଣ ବି ହବନି। ବାସ୍ ତମେ ଏମିତି ଯନ୍ତ୍ରଣା ପାଇ ଏଇଠି ସଢ଼ିବ। ହେ ପ୍ରଭୁ, ମୋ ମୁଣ୍ଡ ଫାଟି ପଡ଼ୁଛି। ଭାଇ ଦୟାକରି କୁହ, ମୁଁ ଏଥିରୁ କେମିତି ମୁକ୍ତି ପାଇବି? ଜଣେ ଲୋକ ଯେତେବେଳେ ବେଶୀ ଲୋଭ କରେ ସେ ଏଇଠିକି ଆସିଥାଏ। ଯେତେବେଳେ ତମ ପରି ଆଉ ଜଣେ କେହି ଲୋଭୀ ଏଇଠିକି ଆସିବ ସେତେବେଳେ ତମେ ଏଠୁ ମୁକ୍ତି ପାଇବ। ଆଚ୍ଛା, ତମେ ଏଠି କେବେ ଆସିଥିଲ? ସେ କଥା ମୁଁ ସଠିକ୍ ଜାଣିନି। ହଁ, ମୋର ଏତିକି ମନେ ଅଛି, ସିଏ ସମୟରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ହଁ, ମୋତେ ତମ୍ବା ଚାନ୍ଦି ସୁନା ସବୁ ମିଳିଥିଲା, କିନ୍ତୁ ମୁଁ ହୀରା ଲୋଭରେ ଏଠି ଆସି ପହଞ୍ଚି ଯାଇଥିଲି। ବାସ୍, ମୋ ପାଳି ସରିଗଲା, ଆଉ ଲୋଭ କରିବିନି। ଏଥର ତମ ପାଳି, ତମେ ଭୋଗ। ଏତକ କହି ସେ ସେଠୁ ଚାଲି ଆସିଲା। କିନ୍ତୁ ଲୋଭୀ ବ୍ରାହ୍ମଣ ସେ ରତ୍ନଭଣ୍ଡାରର ଜଗୁଆଳି ହୋଇ ରହିଲା। ତେଣୁ ପିଲାମାନେ, ସୁଖ ଶାନ୍ତିପୂର୍ଣ୍ଣ ଜୀବନର ସବୁଠୁ ବଡ଼ ଶତ୍ରୁ କିଏ ଜାଣ? ସେ ହେଉଛି ଏଇ ଲୋଭ। ଆଖି ଥାଉ ଥାଉ ଏ ଲୋଭ ମଣିଷକୁ ଅନ୍ଧ କରିଦିଏ। ଲୋଭରେ ପଡ଼ି ଅନେକ ଲୋକ ତାଙ୍କ ମାନସମ୍ମାନ, ସମ୍ପର୍କ, ଶେଷରେ ଜୀବନ ମଧ୍ୟ ହରାଇଛନ୍ତି। ତେଣୁ ଜୀବନରେ କେବେ ବି ଲୋଭ କରିବନି।